ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବନେଇବା ଗୁପଚୁପ୍। ଶୁଣିପାରୁଥିବେ ଗୁପଚୁପ୍ଟା କେତେ କ୍ରିସ୍ପି ଅଛି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି 1 କପ୍ ଅଟା, 2 ଚାମଚ ବେସନ, ଅଟାଠୁ ଟିକେ କମ୍ ମାତ୍ରାର ସୁଜି ନେଇକି ସେଇ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲେଇଦେବା ଆଉ ତା ଦେହରେ ଟିକେ ମାତ୍ର ଖାଇବା ସୋଡ଼ା ପକେଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି କିଛି ଖଦଡ଼ ଜିନିଷ ନ ରହେ। ତାପରେ ଏମିତିର ଏକ do ବନେଇଦେବା। ଦେଖିପାରୁଥିବେ, ଏଠି ଯେମିତି ମୁଁ ବନେଇଛି, ହାତରେ ହିଁ ଲାଗୁନି। ତାପରେ ଆକୁ କିଛି ସମୟ ପାଇଁ ରେଷ୍ଟ ରଖିଦେବା। 20ରୁ 45 ମିନିଟ୍ ରେଷ୍ଟ ରଖିସାରିଲା ପରେ ଆକୁ ଭଲ ଭାବରେ ଚକଟିବେ। ତାପରେ ଏମିତି ଛୋଟ ଛୋଟ ଗୁଳା କରି ରଖିଦେବେ। ସେଇ ଗୁଳା ଗୁଡ଼ିକ ଉପରେ ଟିକେ ଅଟା ଛିଞ୍ଚିଦେବା, ଯେମିତିକି ପରସ୍ପର ସହିତ ଏଗୁଡ଼ା ଲାଗିକି ରହିବନି। ତାପରେ ମୋତେ ବେଲି ଆସେନି, କିନ୍ତୁ ମୁଁ ଟ୍ରାଏ କଲି। ତାପରେ ମୋ ମମି ଆସିକି ଭଲ ଭାବରେ ବେଲି ଦେଲେ, ଗୁପଚୁପ୍ ସେପ୍ ଦେଇଦେଲେ। ଏଠି ଆମେ କାଠ ପଟାର ୟୁଜ୍ କରୁନୁ, କାହିଁକି ନା ତା ଓଦା ଅଂଶ ଗୁଡ଼ା କାଠ ପଟା ସୋକ୍ କରି ନେବ। ତାକୁ ଏମିତି ଅଲଗା ଅଲଗା କରି ଗୋଟେ ପ୍ଲେଟ୍ରେ ରଖିଦେବେ ଆଉ ଗୋଟେ ଗୋଟେ କରି ଛାଣିବେ। ଗୋଟେ ଫୁଲି ସାରିଲା ପରେ ଆଉ ଗୋଟେ ପକେଇକି ଏମିତି ଛାଣିବେ। ତାପରେ ତାକୁ ଭଲ ଭାବରେ କଡ଼ା କରି ଛାଣିବେ। ଦେଖିବା ତ, ଏଇଟା କେମିତି ପୁରା ବହୁତ ବଢ଼ିଆ କ୍ରଞ୍ଚି ଅଛି। ଆପଣ ବି ଘରେ ବନେଇ ଖାଆନ୍ତୁ। ଘର ଖାଦ୍ୟ ଖାଇକି ସୁସ୍ଥ ରୁହନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।